ବୋଲେ ଆଜି ପଖାଳ ଦିବସ ପାଳନ ହେଇନି, ଥଣ୍ଡା ପାଗ ସହ ଆସେ ଆମେ ଆଉ କେଉଁ ଦିନ ଗୋଟେ ପଖାଳ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆଜି ପୁରା ଏତେ ଜୋରରେ ବର୍ଷା ହେଉଛି ସକାଳୁ ଯେ ବର୍ଷା ଛାଡ଼ିବାର ନାଁ ଥରୁ ମୁଁ ଦେଖିପାରୁଛି ପାଗ କେମିତି ପୁରା କୋଳାହଳ ପାଗ ଦେଇଛି। ସେ ମୁଁ ବର୍ତ୍ତମାନ ଟିକେ ଚଢ଼େଇ ମାନଙ୍କ ପାଖକୁ ପଳେଇ ଆସିଛି, ଏତେ ଅନ୍ଧାର ହେଇଛି। ତ ଥଣ୍ଡାରେ ଏମାନେ ପୁରା କୋଲାପ୍ସ ହେଇଗଲେଣି। ତାଙ୍କୁ ମେଡ଼ିସିନ୍ ବି ଦିଆହେଇଛି ଆଉ ଗହମ ସିଝେଇକି ଆସି ଦିଆହେଇଛି, ପାଣି ବି ଉଷୁମ କରି ଦିଆହେଇଛି। କିନ୍ତୁ ସେମାନେ ପୁରା ଥଣ୍ଡାରେ ତାଙ୍କ ଦେହ ଖରାପ ହେଇଛି ମୋତେ ଲାଗୁଛି। ଘର ଭିତରେ ତ ବହୁତ ସାରା ଚଢ଼େଇ ଅଛନ୍ତି, ଏହା ଭିତରେ ଯେଉଁ ବଜିଜ୍ ମାନେ ଅଛନ୍ତି ତ ସେମାନଙ୍କୁ ବି ବହୁତ ଜୋର ଥଣ୍ଡା ଲାଗୁଛି। ତ ସେଥିପାଇଁ ତାଙ୍କୁ ଘୋଡ଼େଇ ଦିଆଯାଇଛି, ମୁଁ ଆପଣମାନେ ଦେଖାଉଛି। ତ ହେଇ ଦେଖିପାରୁଥିବେ ମୁଁ ତାଙ୍କୁ କେଉଁ ରେଟ୍ରେ ପୁରା ଘୋଡ଼େଇକି ରଖିଛି ହେଇ, କାରଣ ଥଣ୍ଡା ଲାଗିଯିବ ନା। ତ ତଳୁ ଉପର ଯାଏଁ ପୁରା ଘୋଡ଼ା ହେଇକି ରଖିଛି, ଚାରିପଟେ ଯାଏଁ ଘୋଡ଼ା ହେଇଛି, କେବଳ ଲାଇଟ୍ ପାସ୍ କରିବା ପାଇଁ। ତ ଏଠି ଲାଇଟ୍ଟା ପାସ୍ କରିବା ପାଇଁ ଅଳ୍ପ ଟିକେ ବାଟ ରଖାହେଇଛି। ତ ଦେଖିପାରୁଥିବେ ହେଇ ତଳେ ଦୁଇ ଜଣ ଆସି ବସିଛନ୍ତି କେମିତି, ଆଉ ଉପରେ ହେଇ ଏଠି ଦୁଇ ଜଣ ବସିଛନ୍ତି, ଆଉ ଏଠି ଗୋଟେ ହ୍ୱାଇଟ୍ଟେ ବସିଛି, ଆଉ ୟେଲୋଟା ବୋଧେ ଭିତରେ ଅଛି, ଆଉ ଏଠି ନାହାନ୍ତି, ଆଉ ସବୁ ମାଠିଆ ଭିତରେ, ଏଠି ଆଉ ସବୁ ମାଠିଆ ଭିତରେ ଏ ଦୁଇ ଜଣ ଉପରେ ବସିଛନ୍ତି। ତା ତଳ ରୁମ୍ରେ ଏଠି ତିନି ଜଣ ହେଇ ବସିଛନ୍ତି, ଆଉ ଏଠି ଦୁଇ ଜଣ ତାଙ୍କର ବସିଛନ୍ତି। ମୁଁ ପୁରା ଘୋଡ଼େଇ ଦେଇଛି ତାଙ୍କୁ, କାରଣ ଥଣ୍ଡା ଲାଗିଯିବ, ଥଣ୍ଡା ଲାଗିଲେ ଅସୁବିଧା ହେଇଯିବ ନା, ତ ସେଥିପାଇଁ ପୁରା ଘୋଡ଼େଇ ଦିଆଯାଇଛି। ଆଉ ଏଠି ହେଇ ଦେଖିପାରୁଥିବେ ଏଠି ତିନି ଜଣ ବସିଛନ୍ତି, ମାଠିଆ ଦୁଇଟା ଲାଗିଛି, ଫିର୍ ବି ସେମାନେ ସବୁ ବାହାରେ ବସିଛନ୍ତି। ଏଠି ଏମାନେ ଦୁଇ ଜଣ ବାହାରେ ଅଛନ୍ତି, ଆଉ ଏଠି ଗହମ ସିଝେଇକି ଦେଇଥିଲି, ଖାଇନାହାନ୍ତି ବୋଧେ କେହି, ଖାଇବା ଟାଇମ୍ ବୋଧେ ହେଇନି ମୋତେ ଲାଗୁଛି। ତ ଖାଇବେ, ଦାନା ବି ଦିଆହେଇଛି ବହୁତ ସାରା, ଦାନା ବି ଖାଇନାହାନ୍ତି, ଆଉ ପାଣିରେ ମେଡ଼ିସିନ୍ ପକାଇ ଦେଇଦେଇଛି, କାରଣ ଦେହଟା ଅସୁସ୍ଥ ହେବାର ଚାନ୍ସ ଅଛି ବୋଲି ସେଥିପାଇଁ ମେଡ଼ିସିନ୍ ପକାଇ ଦେଇଦେଇଛି। ତ ହେଇ ବସିଛନ୍ତି ଏମାନେ ସବୁ, ଘର ଦେଖୁଥିବେ ଯେଉଁ ରେଟ୍ରେ ବର୍ଷା ହେଇ ପୁରା ପାଣି ପଡ଼ି ଚାରିଆଡ଼େ ପୁରା ଓଦା ହେଇ, ମାଟି କାନ୍ଥ ବତୁରିଗଲାଣି, କାନ୍ଥ ବତୁରିକି ପଡ଼ିଯାଇଛି ଏଠି। ଏଠି ବର୍ଷା ପାଣି କେତେ ବାଲ୍ଟି ଥୁଆଇଥିଲା ଯେଉଁଠି ବର୍ଷା ହେଉଛି, ତଥାପି ବି ଚାରିଆଡ଼େ ପାଣି କେମିତି କେଉଁଠୁ କ'ଣ ଅଳ୍ପ ବୋହିଛି, ବାଲ୍ଟି ବୋଧେ କଣା ମୋତେ ଲାଗୁଛି, ନହେଲେ ପାଣି ବୋହିନଥାନ୍ତା। ଆଉ ଏଠି ଦେଖିପାରୁଥିବେ କେତେ ସାରା ବର୍ଷା ପାଣି, ଏଠି ମାଟି କାନ୍ଥ କେଉଁଠି ଛାଡ଼ିଯାଇଛି ଟିକେ, ଆଉ ଲାଇନ୍ଟା ବର୍ତ୍ତମାନ ନାହିଁ, ସେଥିପାଇଁ ଚଢ଼େଇମାନେ ଅନ୍ଧାରରେ ଅଛନ୍ତି, ନହେଲେ ଲାଇଟ୍ଟା ତାଙ୍କ ପାଖକୁ ଯାଏ, ଲାଇଟ୍ଟା ପାସ୍ କରେ, ଆଉ ସେମାନେ ଆରାମରେ କିନ୍ତୁ ଅଛନ୍ତି, ଥଣ୍ଡାଟା ଏତେ ଲାଗୁନି, ଆଉ କବାଟ ଦେଇଦେଲା ପରେ ଥଣ୍ଡା ଏତେ ଜୋର ଲାଗୁନି। ଆମେ ଟିକିଏ ସେ ଘର ଆଡ଼େ ଯିବା, ତ ଏ ଘରର କଣ୍ଡିସନ୍ଟା କ'ଣ ଟିକିଏ ଦେଖିଦେଇଯିବା, କାରଣ ପିଲାମାନେ ଆଜି ଟ୍ୟୁସନ୍ ହେବାକୁ ବୋଧେ ଆସିବେନି କି ଲାଗୁଛି ଯେତିକି। ତ ଏ ଘରର କଣ୍ଡିସନ୍ ଦେଖନ୍ତୁ, ଏମିତି ଟ୍ୟୁସନ୍ ଘର ପୁରା ଭାସୁଛି ପାଣିରେ। ତ ହେଇ ଦେଖିପାରୁଥିବେ କେତେ ସାରା ପାଣି, କେତେ ସାରା ମାନେ ଚାଳ ପୁରା କଣା ହେଇ, କଣା ତ ଆଗରୁ ହେଇଥିଲା କିନ୍ତୁ ବର୍ଷା ଏତେ ଜୋର ଯେ ପାଣି ମାନେ ପୁରା ଚାରିଆଡ଼େ ହିଁ ପାଣି, ଏଠି ବସିବା ଅବସ୍ଥାରେ ନାହିଁ, ପୁରା ଏଠି ପାଣି ପଡ଼ିକି ପୁରା ଓଦା ସବୁଆଡ଼େ। ଏ ଘରଟା ଭାବୁଛି ସେଫ୍ ଥିବ ଟିକିଏ କିଛି ବାଟ, ହଁ ଏ ଘର ପ୍ରାୟ କିଛି ହେଇନି କିନ୍ତୁ ଏ ଜାଗାଟା ଓଦା ହେଇଯାଇଛି ହେଇ। ତ ଏ ଜାଗା ପୁରା ଓଦା, କାରଣ ଏଠି ଛାଉଣି ହେଇନି, ଛାଉଣି କଣା କରିଦେଉଛି ମାଙ୍କଡ଼ ପୁରା ଡେଇଁକି, ତ ସେଥିଲାଗି ଏ ଜାଗାଟା ବି କଣା ହେଇଯାଇଛି, ତ ସେଥିପାଇଁ ଏ ଜାଗାଟା ବି ଓଦା ପୁରା। ପିଲାମାନେ ଆଜି କେଉଁଠି ଟ୍ୟୁସନ୍ ନେବେ ମୁଁ ସେଇଆ ଭାବୁଛି, ଆଉ ଗାଡ଼ିଟାକୁ ମୁଁ ଏଇଠି ରଖିଦେଇଛି। ଆଉ ଏଠି ଦେଖିପାରୁଥିବେ କେତେ ଜୋରରେ ପାଣି ପଡ଼ି, ଆଉ ଏଠି ବସିବା ପରିସ୍ଥିତି ନାହିଁ, ଆଠ ଦିନ ନହେଲେ ଏଇଟା ଶୁଖିବନି, ଏ ଜାଗା ଛାଉଣି ହେଲା ପରେ ଜାଣିକି ଯାହା ହେବ, ଆଉ କିଛି ଉପାୟ ନାହିଁ, ତାତି ଦେଇଦେବା ପଳେଇବା। ଆଉ ପାଗ କେମିତି ଦେଇଛି, କୋହଲା ପାଗ, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ମେଘାଛନ୍ନ, ଆକାଶ ପୁରା ମେଘାଛନ୍ନ। ଜାନା ତାପରେ ପବନ ସହ ସବୁ ପୁଡ଼ି ପଡ଼ିଛି, ସାନ ଗାଁରେ ଥଣ୍ଡା ପାଗରେ ପଖାଳ ଭିଡ଼ୁଛି, ପଖାଳ ମିକ୍ସଚର ପାଣି ଆଳୁ, ଆଉ ଇଏ ଦେଖନ୍ତୁ ପରୀକ୍ଷା ସଜେଇଛି ବୋଲି କ'ଣ କରୁଛି, ପେଟ ବାହାର କରି ଖାଲି ଗଡ଼ୁଛି। କାରଣ ପରୀକ୍ଷା ମୁଣ୍ଡରୁ ଟେନସନ୍ ଥିଲା ନା, ପୁଣି ରେଜଲ୍ଟ ବାହାରିଲା ବେଳେ କଥା ହେବା ନାହିଁ, ତା ଫେଭରେଟ୍ ପେଣ୍ଟ ସେ ପିନ୍ଧି, ଫେଭରେଟ୍ ପେଣ୍ଟ ପିନ୍ଧି, କ'ଣ କରୁଛୁ ଶୋଇଛୁ ନା, ମୋବାଇଲ ଖେଞ୍ଚା ହେଉଥିଲା, ମୋବାଇଲ ତ ଖେଞ୍ଚା ହେଉଥିଲା, ହେଇ ମୋବାଇଲଟା ଫୋପାଡ଼ିଦେଲା, ଆଉ ମୋବାଇଲଟା ଏମିତି ବାଗରେ ଫୋପାଡ଼ିଦେଲା ମୁଁ ଜାଣିଦେଲିନି ହେଲା, ମୁଁ ସେଇଠି କରୁ କରୁ ବ୍ଲଗ୍ ଦେଇ ସେ ମୋବାଇଲଟା ଫୋପାଡ଼ି ଦେଇଛି, କ'ଣ ବହୁତ ଚାଲାକ୍, ମାନେ ଏତେ ଚାଲାକ୍, ମାନେ
ଆମ ରୋଷେଇ ଘରେ କ'ଣ ଚାଲିଛି ଦେଖନ୍ତୁ, ଭାତ ବସିଛି, ଟ୍ରଚ ମାରି ରୋଷେଇ ହେଉଛି। ଅଦ୍ଭୁତ କଲାକାରୀ, ତ ଲାଇନ୍ ନେଇ ବୋଲି ଟ୍ରଚ ମାରି କରାହେବ ଇଏ ଭାତ। ଭାତ ନା କ'ଣ ହେଇଛି, ତ ଡାଲି ଆଲଚଡ଼ା ହେଇସାରିଲାଣି, ଇଏ କ'ଣ ପୁରା ନିଦ ପାଗ ଦେଇଛି, ଶୋଇଲା ଭଳିଆ ପାଗ, ସେଥିରେ ଖାଇଦେଇ ଶୋଇ ପଡ଼ିଛନ୍ତି ଆଉ। ସମୟ 12 ବାଜିବ, 20 ଅଛି, ବୋଉ କହିଲେ କାଇଁ ଫାଙ୍କା ରହିବା ଶୋଇପଡ଼ିବା ଟିକେ। ଆମେ ବାର୍ଡ଼ସ୍ମାନଙ୍କୁ ଟିକେ ଛାଡ଼ିଛୁ ବର୍ତ୍ତମାନ ଉଡ଼ିବା ପାଇଁ, ବାର୍ଡ଼ସ୍ମାନଙ୍କୁ ନୁହେଁ, ବାସ୍ ସେଇ ବାର୍ଡ଼କୁ ଯେଉଁ ବାର୍ଡ଼ଟି ପାରାଲାଇଜ୍ ହେଇଛି, ତ କାଳେ ଉଡ଼ା ଉଡ଼ି କଲେ ତା ଦେହ ଫୁର୍ତ୍ତି ହେଇଯିବ। ଇଞ୍ଜେକ୍ସନ୍ ଦିଆହେଇଛି, ମାନେ ଇଞ୍ଜେକ୍ସନ୍ରେ ଯାହା ଦେବା କଥା ଦିଆହେଇଛି, ହେଇ ଟୋଟାଲ୍ ତାକୁ ତଳେ ଛଡ଼ା ହେଇଯାଇଛି। ଏମାନେ କିନ୍ତୁ ସବୁ ଖେଳୁଛନ୍ତି ଏଇ ତିନୋଟି ଯାକ, ଏଇ ବହୁତ ହି ଆକ୍ଟିଭ୍ ଅଛନ୍ତି ଏମାନେ, କିନ୍ତୁ ତା ଦେହଟା ଭଲ ନାହିଁ ନା, ଦେଖିପାରୁଥିବେ ତାକୁ ତଳେ ଛଡ଼ାଇଛି, ବିଲକୁଲ ଚାଲି ବି ପାରୁନି, ଉଡ଼ିବା ଦୂରର କଥା। ସେ ଉଡ଼ିବାକୁ ଚେଷ୍ଟା କରୁଛି କିନ୍ତୁ ଉଡ଼ିପାରୁନି, ତାକୁ ଆମେ ଟୋଟାଲ୍ ତଳେ ଛାଡ଼ିଦେଇଛୁ। ଆଜି ଇଞ୍ଜେକ୍ସନ୍ ଦିଆହେଇଛି, ଆଜି ଟୋଟାଲ୍ ତାକୁ ତଳେ ଛଡ଼ା ହେଇଛି, ଉଡ଼ୁ ଯାହା କରୁ କିନ୍ତୁ ସେ ଉଡ଼ିପାରୁନି, ଦେଖିପାରୁଥିବେ ସେ ଚେଷ୍ଟା କରୁଛି ଉଡ଼ିବା କିନ୍ତୁ ଉଡ଼ିପାରୁନି, ତାକୁ କନ୍ଦିରେ ଯାଇ ପଡ଼ିଛି। ତା ପକ୍ଷରେ ଚାଲିବା ବି କଷ୍ଟ, ଆଉ ଉଡ଼ିବା କ'ଣ ଦୂରର କଥା, କ'ଣ ହେଇଛି ତୋର ଏଇ ଆଡ଼ନା। ତ ସେ ଉଡ଼ିବା ପାଇଁ ଚେଷ୍ଟା କରୁଛି କିନ୍ତୁ ଉଡ଼ିପାରୁନି, ତାକୁ ବାସ୍ ପଦାକୁ ସେ ସେଇଠି ଯାଇ ପଶୁଛି, ପଶୁ ତାକୁ ଛଡ଼ା ହେଇଛି, କାଳେ ଫ୍ରି ହେଇଯିବ ପଦାରେ ଛାଡ଼ିଲା ପରେ। ତ ଏମାନେ ସବୁ କ'ଣ ତା ତଳେ ବସି ଦାନା ଫାନା ଢାଳି ପୁରା ଯାଚ୍ଛାତା କରୁଛନ୍ତି, କିଛି ଧନ୍ଦା ନାହିଁ ୟାଙ୍କର। ବର୍ତ୍ତମାନ ସନ୍ଧ୍ୟାବେଳର ସମୟ, ଆଜି ତ ପଖାଳ ଦିବସ ପାଳନ କରିଲାନି, କିନ୍ତୁ ଆମର ପକୁଡ଼ି ଦିବସ ପାଳନ କରାହେବ, ଦେଖିପାରୁଥିବେ ଲୋକଙ୍କ ଗାଡ଼ି ପକୁଡ଼ି ପାଇଁ ଗୋଳେଇଲେଣି। ତ ପାଗଟା ଯେମିତି ଥଣ୍ଡା ପାଗ ଦେଇ ସେଥିରେ ଟିକେ ନଗୋଳା, ତ ଫ୍ରେଣ୍ଡ ସେଇ ବାଇର ଆଜି ପରୀକ୍ଷା ସରିଲେ, ବାଇଆ ଗୋଡ଼ ପାଦ ଆଉ ତଳେ ଲାଗୁ, ତ ବର୍ତ୍ତମାନ ଆମ ତେଲଟା ପଡ଼ିବ ଟିକେ, ଯାହା ବି ହେଲେ ପାଟିରେ ନ ବାଜିଲେ ଭଲ ଲାଗୁନି। ନାଇଁ କୋବିଡ଼ ଆଣିବ କିଏ, ସେହି ତେଲଟା ଆମର ପଡ଼ିଗଲା, ଦେଖିପାରୁଥିବେ ରିଫାଇଣ୍ଡ ଆଳି ତେଲ ତାତିଆ ଯାଏଁ ଅପେକ୍ଷା, ତାପରେ ପକୁଡ଼ି ପଡ଼ିବ ଆଉ। ନାଇଁ ପକୁଡ଼ି ଛଣା ଚାଲିଲା, ଭାଇ କଢ଼େଇ କହୁନି କ'ଣଟା ଚୁଡ଼ଚୁଡ଼ ହେଉଛି ନା, ଚଡ଼ଚଡ଼ କ'ଣ ହେଉଛି ଭାଇ, ଭାବିଲା କିଏ ଖାଇବ। ଦେଶ ପାଳନ ହେଇଛି, ଥଣ୍ଡା ପାଗ ସହ ଆସେ, ଆମେ ଆଉ କେଉଁ ଦିନ ଗୋଟେ ପଖାଳ ଦେଶ ପାଳନ କରିବା, ତ ଭାଇ ଗଲାଣି ଡାଲି ଆଣିବାକୁ, ତା ଭାଉଜ ତାର ଭାତ ଖାଇବେ, ଖାଲି ପକୁଡ଼ି ସବୁବେଳେ ଭାଇ ସବୁବେଳେ ଝାଡ଼ା ହେଉଛି ବୋଲି ତା ନାଁ ହଗୁ ହେଇଛି ନାଇଁ, ପାସ୍ତାର ପଛା ନ ଖାଇବେ, ପାସ୍ତାର ଝାଡ଼ା ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତ ପକୁଡ଼ି ଛଣା ହେଇ ସରିଯାଇଛି, ତ ସିଏ ବସିକି ଏବେ ଖାଉଛନ୍ତି, ମାନେ ଟମାଟୋ ସକ୍ସ ନାହିଁ କିନ୍ତୁ ଚିଲି ସକ୍ସ ଲଗେଇକି ଖିଆ ହେଉଛି। କେମିତି ଲାଗୁଛି, ଭଲ ଲାଗୁଛି, ମୋତେ ତ ଯାଚୁ ନା ରୋଷେଇ କଥା ଖାଇବ, ମୋତେ ଭଲ ଲାଗୁ, ତମେ ଟଣେଇ କିଣି କହୁଛ, ମାନେ ଇଏ ହେଉଛନ୍ତି ଏକ ନମ୍ବର ଟିଙ୍ଗା, ଜୀବନଟା ହେଉଛି ଆଙ୍କର ଟିଙ୍ଗା ନାଇଁ କି, ହଁ ନା ନାଇଁ, ହଁ ନିଜେ ବି ନିଜେ ମାନୁଛନ୍ତି ଯେ ଟିଙ୍ଗା ବୋଲୁଛି, ମାନେ ଖାଇଲା ବେଳେ କେହି କାରୁନୁ, ଖାଇଲା ବେଳେ ନିଜେ ନିଜର ହବ, ତଳକୁ ନେଇ ଖାଇଯାଉଛନ୍ତି। ତ ଫ୍ରେଣ୍ଡସ୍ ଏବେ ସମୟ ହେଇଗଲାଣି ପୁରା 2:30, ତ ବର୍ତ୍ତମାନ ପାଇଁ ମୁଁ ଗାଧେଇ ସାରିଲିଣି, କାହିଁକି ନା ମୋ ଘରକୁ ଏବେ ବିଭାନ ଆସିବ, ତ ସେଥିପାଇଁ ତ ତାଙ୍କୁ ଟିକେ ଚା' କରିକି ଦେବାର ଅଛି, ତ
ଯେହେତୁ ଜଣେ ବି ଘରେ ଗାଧେଇବା ଦରକାର ତ ସେଥିପାଇଁ ମୁଁ ଗାଧେଇ ପଡ଼ିଲି। ତ ଠାକୁର ଆସିଲେ ତାଙ୍କୁ ଭୋଗ ବି ଦେବାକୁ ପଡ଼ିବ। ତ ନନା ଆସିଥିବେ ତାଙ୍କର ଯେଉଁ ପୂଜା କରିବେ, ତ ବିଭିନ୍ନ ଭୋଗ ଖାଇବା ପାଇଁ ଆସନ୍ତି ଆମ ଘରକୁ। ତ ସେଥିପାଇଁ ତ ମୋତେ ଆଜି ବେଳାବେଳେ ଗାଧେଇବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା ଏବେ ଆମ ଘରକୁ ଠାକୁର ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆମର ଚଉଁରାକୁ ଏଇ ଧୋଇ ସାରିଲିଣି ହେ, କାହିଁକିନା ଠାକୁର ଆସି ବସିବେ ପିଢ଼ା, ଆଉ ଚଉଁରାକୁ ବର୍ତ୍ତମାନ ପାଇଁ ଧୋଇ ସାରିଲିଣି ମୁଁ। ଫ୍ରେଣ୍ଡସ୍, ଏବେ ଆମର ଦାଣ୍ଡକୁ ଠାକୁର ଆସିଯାଇଛନ୍ତି। ତ ହେଇ ଠାକୁର ପୂଜା ବି ସରିଗଲାଣି, ତ ନନା ପୂଜା ବି କରିସାରିଲାଣି, ଆଉ ବାପା ହେରିକା ଏଇ ସାନ ବୋଉ ଖୁଡ଼ି ହେରିକା ସମସ୍ତେ ଠାକୁର ଦେଖୁଛନ୍ତି। ତ ହେଇ ଠାକୁର ଏଠି ଅଛନ୍ତି, ଘରେ ଶୋଇକି ଉଠି ଫୁଣି ଶୋଇଲେଣି, ମାନେ ଏମିତି ନିଦ ଆଙ୍କୁ ଦେହ ଖରାପ ହେଇଗଲା। ତ 4 ରାତିରୁ ଉଠିକି ଫ୍ୟାନ୍ ମରାହେଇଥିଲା ରାତି ଯାକ, ତ ଏମିତିଆ ଥଣ୍ଡାରେ ତ ସେଥିପାଇଁ ତାଙ୍କ ଦେହ ପୁରା ଖରାପ। ଥଣ୍ଡା ଏମିତିରେ ତ ତାଙ୍କ ଦେହ ସବୁବେଳେ ଖରାପ ହୁଏ, କିନ୍ତୁ ଆଜି ଥଣ୍ଡା ପଡ଼ିଛି, ମୁଁ ଫ୍ୟାନ୍ ମାରିଦେଲି, କାହିଁକିନା ମୁଁ ବିନା ଫ୍ୟାନ୍ରେ ଶୋଇପାରେନି କି ମଶା ବି ଶୋଇଦେବେନି, ସେଥିପାଇଁକା ତ ତାଙ୍କୁ ଟିକିଏ ଥଣ୍ଡା ହୋଇଯାଇଛି। ତ ଫ୍ରେଣ୍ଡସ୍, ଏବେ ତ 4 ରାତି ହୋଇଗଲାଣି, ତ ଏବେ ଆମେ ଶୋଇପଡ଼ିବା, ପୁଣି ସକାଳୁ ଉଠିବା।